ବସ୍ ଚଳାଚଳ ଆରମ୍ଭ ହେବା ପରେ ବି ସ୍ଥିତି ସ୍ୱାଭାବିକ ନ ହୋଇପାରିବା ନେଇ ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ହେବ, ଆସନ୍ତା ମାସ 1 ତାରିଖ ସୁଦ୍ଧା ପରିସ୍ଥିତି ସ୍ୱାଭାବିକ ହେବା ନେଇ ଆଶା ରଖିଛୁ। ଲକଡାଉନ ପାଇଁ ବର୍ତ୍ତମାନ ବସ୍ଗୁଡ଼ିକର ଉପଯୁକ୍ତ କର୍ମଚାରୀ ନାହାନ୍ତି, ସେଥିପାଇଁ ସ୍ଥିତି ସ୍ୱାଭାବିକ ହେଉନାହିଁ। ଗାଡ଼ିଗୁଡ଼ିକ 2.5 ମାସ ଧରି ବନ୍ଦ, ଯନ୍ତ୍ରାଂଶ ସମେତ ଅନେକ ସମସ୍ୟା ରହିଛି, ତେଣୁ ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ହେବ। ଯାତ୍ରା ସମୟରେ ମାସ୍କ ପିନ୍ଧିବା ଓ ସାନିଟାଇଜର ବ୍ୟବହାର କରିବା ପାଇଁ କୁହାଯାଇଛି। ବସ୍ ସ୍ୱାଭାବିକ ଭାବେ ଚାଲିବା ପରେ ଯାତ୍ରୀ ଓ ଭିଡ଼କୁ ଅନୁଧ୍ୟାନ କରି ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ନାଇଁ, ଆଜି ତ ଆରମ୍ଭ ହେଲା, ତେଣୁ 2-4 ଦିନ ନିଶ୍ଚିତ ଭାବରେ ଟିକେ ଆରମ୍ଭକୁ ଲୋକବାକ ଜାଣିନଥିବେ କି ଖବର ଠିକ୍ ସେମାନଙ୍କ ପାଖରେ ପହଞ୍ଚିନଥିବ କି ତାଙ୍କର ଯେଉଁ ବସ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚାଲିନାହିଁ, ତେଣୁ ଧୀରେ ଧୀରେ ସ୍ୱାଭାବିକ ପରିସ୍ଥିତିକୁ ଆସିବ। ଟିକେ ମୋତେ ଲାଗୁଛି 1 ତାରିଖ ପର୍ଯ୍ୟନ୍ତ ଏ ସମସ୍ୟା ଟିକେ ରହିବ, ତାପରେ ପରେ ଧୀରେ ଧୀରେ ଲୋକ ଯିବା ଆସିବା ଆରମ୍ଭ କରିବେ ଏବଂ ଚଳପ୍ରଚଳ ହେବ। କ୍ୟାମେରା ପର୍ସନ୍ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।